ପାର୍ବଣ ପୂଜାରେ ଦେବୀ ଦୁର୍ଗା ଧରାବତରଣ କରିଛନ୍ତି, ସେଥିପାଇଁ ସେ ହେଉଛନ୍ତି ସମସ୍ତଙ୍କର ଅତି ମାନେ ଆପଣାର ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଏହି ଅବସରରେ ଉଦଳା ଦୁର୍ଗା ପୂଜା କମିଟି ତରଫରୁ ତ ଚାଲିଛି ପୂଜା ଅର୍ଚ୍ଚନା, ଆମ ଦୁର୍ଗା ପୂଜା କମିଟି ଉଦଳା ତରଫରୁ ପୂଜା ଅର୍ଚ୍ଚନା ଚାଲିଛି। ମାତ୍ର ବେଲବରଣ, ବେଲ ଅଧିବାସ, ଷଷ୍ଠୀ ପୂଜା, ସପ୍ତମୀ ପୂଜା ଏବଂ ମାଆଙ୍କର ଅଷ୍ଟମୀ ପୂଜା ସରିଲା ପରେ ଆଜି ତ ସନ୍ଧି ପୂଜା ସମାପନ ହୋଇଛି, ବହୁ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। କରୋନା କଟକଣା ରହିଛି, ସେହି ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଶ୍ରଦ୍ଧାଳୁ ଏଠି ଡଲା ପୂଜା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି, କେବଳ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କରୋନା କଟକଣାକୁ ନୀତି ନିୟମରେ ସହ କମିଟି ଗୁରୁତ୍ୱ ଭାବରେ ନେଇଛି ଏବଂ ସେମାନଙ୍କୁ ଯେମିତି କୌଣସି ଭିଡ଼ ଏଠି ନ ହେବ, ଏ ଭିଡ଼କୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଛି କମିଟି। କମିଟି ତରଫରୁ ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବହାର ମାନେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମେ ଏଠି ପ୍ରଥମେ ଆଗେ ନନାଙ୍କର ପ୍ରତିକ୍ରିୟା ନେବା, ଯାଇକି ଆମ ପାଖରେ ଅଛନ୍ତି ଏ ମଣ୍ଡପର ମୁଖ୍ୟ ନନା, ତ ପଚାରିବା ଯେ କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା ଚାଲିଛି, କେମିତି ଠାକୁରାଣୀଙ୍କର ନୀତିକାନ୍ତି ପାଳନ କରାଯାଉଛି, ସେ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିବା। ଓଂ କାଳ ବ୍ରଭ୍ରାଙ୍କଟାଘ୍ୟୋରିଗୁଳଭୟଦାଙ୍ଗମୌଳିମଧ୍ୟନ୍ଦୂରଘାଙ୍ଗ ଶଙ୍ଘଂ ଚକ୍ରଂ କୃପାଣଂ ତ୍ରିଶିଖମପି କରୈରୁଦୁବହନ୍ତି ତିନେତ୍ରହଂ ସିଂହସ୍କନ୍ଧାଦିରୂଢ଼ା ତ୍ରିଭୁନମଖିଳଂ ତେଜସା ପୂରୟନ୍ତି ଧ୍ୟାହେ ଦୁର୍ଗା ଜୟାଖ୍ୟାଂ ତ୍ରିଶପରିଭୂତାଂ ସେବିତା ସିଦ୍ଧିକାମୀ ଓଂ ଐଂ ହ୍ରିଂ ଜୟ ଦୁର୍ଗାଇ ନମଃ ମାର ଚରଣାରବିନ୍ଦେ ଶରଣଂ ଶରଣଂ ଶରଣଂ। ଆଜି ପବିତ୍ର ମହାଷ୍ଟମୀରେ ଆମ ଦୁର୍ଗା ପୂଜା କମିଟି ଉଦଳାର ମହାଡମ୍ବରେ ପାଳିତ ହୋଇଛି, ବିଧିବିଧାନରେ ସମସ୍ତ ପୂଜା ଉଦ୍ଯାପନ ହୋଇଛି। ଗତ ଦିନରୁ ଷଷ୍ଠୀ କଳ୍ପ, ମହାଷଷ୍ଠୀ, ତପଷଷ୍ଠୀ, ବିଲ୍ୱାଦି ଭାସ କର୍ମ ଠିକ୍ ଭାବରେ ଉଦ୍ଯାପନ କରାଯାଇ ମହାସପ୍ତମୀରେ ଘଟ ଉତ୍ତୋଳନ, ଘଟାଧିବାସ, COVID-19 ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କର୍ମଚାରୀ ତଥା ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଘଟ ଉତ୍ତୋଳନ ଏବଂ କଳସ ଯାତ୍ରାକୁ ଦେବୀ ମଣ୍ଡପରେ ପହଞ୍ଚାଇଥିଲେ। ଦୋଳ ପୂଜାକୁ ନିଷିଦ୍ଧ ପୂର୍ଣ୍ଣ ମାତ୍ରାରେ କରାଯାଇଛି। ଦେବୀଙ୍କର ସପ୍ତମୀ ବିହିତ ସାବନୀ ସୂର୍ଯ୍ୟତନୟ ସାବନୀ ଭବିତାମନୁ ପର୍ଯ୍ୟନ୍ତ ଚଣ୍ଡୀପାଠ ତଥା ଅଷ୍ଟମୀ ଦିନ ସାବନୀ ସୂର୍ଯ୍ୟତନୟ ସାବିନ ଭବିତାମନୁ ପର୍ଯ୍ୟନ୍ତ ଚଣ୍ଡୀପାଠ ସରିଯାଇଛି। ତା ସହିତ ମୁଖ୍ୟ ଆକର୍ଷଣ ମଙ୍ଗଳ ଆରତୀରେ 5:15 ମଙ୍ଗଳ ଆରତୀ ହୋଇ ଯଥାବିଧି ମହାଅଷ୍ଟମୀ ରାତି 3 ଆରମ୍ଭ ହୋଇଥିଲା। ପୁଣି ସନ୍ଧି ପୂଜା 6:08 ଜଗନ୍ନାଥ ପଞ୍ଜିକା ଅନୁସାରେ 6:08 ଆରମ୍ଭ ହୋଇ 7:02 ବଳି ପ୍ରକ୍ଷଣ ହୋଇଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧି ଏବଂ ଗାଇଡ଼ଲାଇନ୍ରେ କୋଭିଡ଼ ଗାଇଡ଼ଲାଇନ୍ରେ ଅନୁସାରେ ପୂଜାକୁ ସୁରୁଖୁରୁରେ ଉଦ୍ଯାପନ କରିଛନ୍ତି। ଯେଉଁ ନନା ଏଠି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ମାନେ କୋଭିଡ଼ ଗାଇଡ଼ଲାଇନ୍କୁ ସେମାନେ କଡ଼ାକଡ଼ି ଭାବରେ ପାଳିଛନ୍ତି ଏବଂ ଜଗନ୍ନାଥ ପଞ୍ଜିକା ଅନୁସାରେ ଏଠି ପୂଜାବିଧିକି ଯଥାରୀତି ମାଆଙ୍କର ପୂଜାରୀତି ସମ୍ପନ୍ନ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, ଆମ ପାଖରେ ଏ କମିଟିର ସଭାପତି ମଧ୍ୟ ରହିଛନ୍ତି, ତ କେମିତି ଏଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, କମିଟି କି ପ୍ରକାରର ବ୍ୟବସ୍ଥା କରିଛି ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ? ଜୟ ମା ଦୁର୍ଗା। ଆମ ଦୁର୍ଗା ପୂଜା କମିଟି ତରଫରୁ ମୁଁ ଆମର ସଭ୍ୟମାନେ ଯେତେ ଅଛନ୍ତି ସେମାନେ ଫୁଲ୍ରେ ଭାରତ ସରକାର ଓଡ଼ିଶାର କୋଭିଡ଼ ଲାଇନ୍ ଅନୁସାରେ କାମ କରୁଛନ୍ତି। ମାନେ ବର୍ତ୍ତମାନ ଡଲା ପୂଜା ବି ବନ୍ଦ ଅଛି ଏବଂ ପ୍ରତ୍ୟେକ ଲୋକ ବାହାରୁ ଦର୍ଶନ କରିବା ବି ବନ୍ଦ, ଚାରି ସାଇଡ଼୍ ବନ୍ଦ ଅଛି, କିନ୍ତୁ କିଛି ଲୋକ ଯାହା ଦର୍ଶନ କରିବା ମଧ୍ୟ ବନ୍ଦ ରହିଛି, ଡଲା ପୂଜା ମଧ୍ୟ ବନ୍ଦ ରହିଛି। ଯେଉଁମାନେ ଆସୁଛନ୍ତି ଦର୍ଶନ କରିବାକୁ ସେମାନଙ୍କୁ ତାମାନେ କେବଳ ମାନେ 5 ଲେଖାଏଁ ଏବଂ ସାମାଜିକ ଦୂରତାକୁ ରକ୍ଷା କରି ସେମାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଆପଣ ଜାଣିପାରୁଥିବେ କୌଣସି ସାଉଣ୍ଡ ବାଜୁନାହିଁ, ଏଠି ମାଇକ୍ ବାଜୁନାହିଁ, କୌଣସି ବାଜା କିମ୍ବା ଢୋଲର ମଧ୍ୟ ଏଠି ଆବଶ୍ୟକ ଏ ବର୍ଷ ଚଳିତ ବର୍ଷ ବନ୍ଦ କରାହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ମାନେ ପ୍ରତିକ୍ରିୟା ନେବା, ଏଠି ମୁଖ୍ୟ ଯିଏ ଅଛନ୍ତି ତ ଏଇ କମିଟିର ଯିଏ ମୁଖ୍ୟ ପୁରୋଧା ଅଛନ୍ତି ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, କେମିତି ଚାଲିଛି ଏ ବର୍ଷ ଚଳିତ ବର୍ଷ ପୂଜା ଏବଂ ଆପଣଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ଆମ ଦୁର୍ଗା ପୂଜା କମିଟି ଉଦଳା ଏ ବର୍ଷ ତା'ର 11 11 ପୂର୍ତ୍ତି ଉପଲକ୍ଷେ ଆମର ଯେଉଁଭଳିଆ କରୋନା ମହାମାରୀ ଚାରିଆଡ଼େ ଆକ୍ରାନ୍ତ ହୋଇସାରିଲାଣି ବା ଆକ୍ରାନ୍ତ ହେଉଛି, ଆମେ ତା'ର
विहित प्रतिकार जो आम विधि व्यवस्था में रखी आम सरकार जहाँ कोविड 19 गाइडलाइन अच्छी आम कड़ाकड़ी भाव आम पालन करुचु। आमर प्रत्येक वर्ष एठार अति कम 2000 रु अधिक भक्त आसी था किंतु दुर्भाग्यवशत आमर ये कोरोना भाइरस पाई जो भाया आम नीति नियम को कड़ाकड़ी करदेचु से भक्त मानकर आगमन कम देखाई आम कौन सी डाला पूजा को आम इनभाइट करूना जहाँ डाला पूजा को संपूर्ण भाव बंद रखा जाए परिप्रेक्षी में श्रृंखलार सहित जमी आज उदल प्रत्येक जगार पूजा होचेरी बजार में कहतु नागपाल दुर्गा पूजा कमिटी कहतु उदला मार्केट में मुख्य बजार पूजा होपरिप्रेक्षी में समस्ते कोविड गाइडलाइन को मानिक पूजा करुँचपी श्रृंखलार सहित पूजा को चलित बर्ष समापन करोष कुमार बाछने अर्गस न्यूज।